ଯେହେତୁ ମୁଁ ଗୋଟେ ଡିଫେନ୍ସ ଫ୍ୟାମିଲିରୁ ଆସିଛି ତ ମୁଁ ଅବଭିଅସ୍ଲି ଫିଲ୍ କରିପାରୁଛି ସେ ଡର ସେଇ ଏକ୍ସାଇଟମେଣ୍ଟ ଅଫ୍ ବିଙ୍ଗ୍ ଇନ୍ ଏ ଡିଫେନ୍ସ ଫ୍ୟାମିଲି ଆଉ ଇଟ୍ ଇଜ୍ ଅ ଟପ୍ ଲେଭେଲ୍ ଅଫ୍ ଫିଲିଂ ସେ ଫିଲିଂକୁ କିଏ ମ୍ୟାଚ୍ କରିପାରିବେନି ଡିଫେନ୍ସର ତ ଅବଭିଅସ୍ଲି ଏ ଶୋକୁ ଆସିଛି ତ ବହୁତ ହି ଭଲ ଲାଗିଲା ଏ ଶୋ ଦେଖିକରି ଆଉ ଏୟାରକ୍ରାଫ୍ଟସ୍କୁ ଦେଖିକରି ସେମାନେ କେମିତି ଆମକୁ ଫ୍ୟାସିନେଟ୍ କଲେ ଲୋକମାନଙ୍କୁ ଏଇଠି କେତେ ଭିଡ଼ ଥିଲା ଲୋକମାନେ କେତେ ଭିଡ଼ରେ ଲୋକମାନଙ୍କୁ ଦେଖୁଥିଲେ ତ ଇଟ୍ କାଇଣ୍ଡ ଅଫ୍ ଇନ୍ସପିରେସନ୍ ଫର୍ ଅଲ୍ ଦ ପିପଲ୍ ଇନ୍ସପିରେସନ୍ ତ ଥାଏ ମ୍ୟାଡ଼ାମ୍ ବଟ୍ ଘର ଲୋକଙ୍କୁ ଡର ବି ଥାଏ କାଳେ ଜୀବନ ହରେଇଦେବି କାଳେ କିଛି ଅସୁବିଧା ହେଇଯିବ କି ତ ସବୁଆଡ଼େ ଦେଖିଲା ପରେ ବି ଆଗ ଘର ଲୋକଠୁ ପୂର୍ବରୁ ଆଗ ମୋ ଦେଶ ଆସେ ତ ସେଇ ଜିନିଷ ଦେଖିଲେ ଆଜିକାଲିର ୟୁବା ଆଜିକାଲିର ଝିଅ ଆଗକୁ ବଢ଼ିପାରିବେ ସେମାନେ ଟ୍ରାଏ କଲେ ଦେ କ୍ୟାନ୍ ଆଚିଭ୍ ଦ ସ୍କାଏ ଆଣ୍ଡ ଆଇ କୁଡ୍ ସେ ଦ୍ୟାଟ୍ କି ସେମାନେ ଆହୁରି ଇନ୍ସପାୟର୍ ହୁଅନ୍ତୁ ଏ ଶୋ ଦେଖିକରି ଏ ଏୟାରକ୍ରାଫ୍ଟ ଏଇସବୁ ଜିନିଷ ଏଇଟା ବହୁତ ଇନ୍ସପାୟର୍ କରିବ ସମସ୍ତଙ୍କୁ ୟେସ୍ ଅବଭିଅସ୍ଲି